ଶ୍ରୀକୃଷ୍ଣ ଆଇଡ଼ିକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ, ଓଡ଼ିଶାରେ ପ୍ରାୟ ସମସ୍ତେ ଠିକା କର୍ମଚାରୀ, ପୋଲିସ ବିଭାଗ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ଶିକ୍ଷକ ବିଭାଗ କୁହନ୍ତୁ, ସମସ୍ତ ବିଭାଗର ଠିକା କର୍ମଚାରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମିତି ଗୋଟେ ମାନସିକତା ଆସିଗଲାଣି, ସିଏ ଆଉ ରେଗୁଲାର କୌଣସି ଏମ୍ପ୍ଲୟ ଦେବାକୁ ଚାହୁଁନି। ଯେତେବେଳେ କି ଗୁଣାତ୍ମକତା କ'ଣ ପାଇଁ କମୁଛି, ଗୁଣାତ୍ମକତା ଏଇଥିପାଇଁ କମୁଛି, ଯେତେବେଳେ ଜଣେ ଗୋଟେ ସେକ୍ଟରରେ କାମ କରୁଛି, ସପୋଜ୍ ଜଣେ ପୋଲିସ କନେଷ୍ଟେବଲ ଗୋଟେ ସେକ୍ଟରରେ କାମ କରୁଛି, ତା ସାଙ୍ଗରେ ତା'ର ଗୋଟେ କଲିଗ କାମ କରୁଛି ବା ଟିଚର ସ୍କୁଲରେ କାମ କରୁଛି, ତା'ର ଗୋଟେ କଲିଗ କାମ କରୁଛି, ସେ କଲିଗ ଯେତେବେଳେ ରେଗୁଲାର ପେମେଣ୍ଟ ପାଉଛି, 25-30 ହଜାର ପେମେଣ୍ଟ ପାଉଛି, ସେତେବେଳେ ସେ ପାଉଛି 5,000-6,000 ପେମେଣ୍ଟ ପାଉଛି, ସେ ପୁଣି ଇରେଗୁଲାର। ତ ଏଇ ଜିନିଷରେ ତା ମନରେ ନିହାତି ଭାବରେ ଗୋଟେ ମାନେ ଜାଗା ସୃଷ୍ଟି କରିବ, ଗୋଟେ ଗ୍ୟାପ୍ ସୃଷ୍ଟି କରିବ ଏବଂ ସେ କାମରେ ଇଣ୍ଟରେଷ୍ଟ ଦେବ ନାହିଁ। ଆଉ ଅଲଗା ଡିପାର୍ଟମେଣ୍ଟ କଥା ଛାଡ଼ନ୍ତୁ, ପୋଲିସର ଇନଭେଷ୍ଟିଗେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ମାନେ କୌଣସି ଦୋଷୀ ଧରା ହେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତେଣୁ କିନ୍ତୁ ଟିଚର ବି କିଛି କମ୍ ନୁହେଁ, ଗୋଟେ ଟିଚର ପିଲାଙ୍କର ମାନେ ତା'ର ଫ୍ୟୁଚର ବିଲ୍ଡଅପ୍ କରୁଛି, ଦେଶର ଫ୍ୟୁଚର ବିଲ୍ଡଅପ୍ କରୁଛି, ତେଣୁ ସେଠି ଯଦି ଜଣେ ଟିଚର ଇଚ୍ଛା ହେବନି କାମ କରିବା ପାଇଁ, ତାହେଲେ ଦେଶ ପାଇଁ ବହୁତ ଘାଟା ଏଇଟା ନିହାତି ଭାବରେ। ତେଣୁ ଏଇ କଥାରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି, ଏବଂ ସେଇ ରିଗାର୍ଡିଂ ଚୁକ୍ତିଭିତ୍ତିକ ଯେଉଁ ରହିଛନ୍ତି ଶ୍ରମିକ ସଂଗଠନ ରହିଛନ୍ତି, ସେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ସପ୍ତମ ବେତନ କମିଶନ ରେଗୁଲାର ଟିଚର ପାଇଁ ଲାଗୁ କରାହେଲା, ରେଗୁଲାର ଏମ୍ପ୍ଲୟ ପାଇଁ ଲାଗୁ କରାହେଲା, ତାହେଲେ ଯେଉଁମାନେ ରହିଛନ୍ତି କଣ୍ଟ୍ରାକ୍ଚୁଆଲ ତାଙ୍କ ପାଇଁ କ'ଣ ପାଇଁ ଲାଗୁ କରାଯିବନି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହିଲେ, ଆପଣଙ୍କର ସର୍ବନିମ୍ନ ବେତନ ଗ୍ରୁପ୍ ଡି କର୍ମଚାରୀଙ୍କ ପାଇଁ ଆପଣଙ୍କର 18,000 ଏବଂ ଗ୍ରୁପ୍ ସି କର୍ମଚାରୀ ପାଇଁ 23,000-24,000 ଭିତରେ ଆସିଯିବ। ତ ଶିକ୍ଷକମାନଙ୍କ ଗ୍ରୁପ୍ ସିରେ ଆସୁଛନ୍ତି ଓଡ଼ିଶାରେ, ତାହେଲେ ସେମାନଙ୍କ ପାଇଁ କ'ଣ ପାଇଁ ନାହିଁ, କିରାଣୀମାନେ ଗ୍ରୁପ୍ ସିରେ ଆସୁଛନ୍ତି, ଶିକ୍ଷକମାନେ ଗ୍ରୁପ୍ ବିରେ ଆସିବା କଥା, କାହିଁକି ଆପଣ ଜାଣିଛନ୍ତି KVS MBA ଶିକ୍ଷକମାନଙ୍କୁ ଗ୍ରୁପ୍ ବି ଦେଉଛି, ଗ୍ରୁପ୍ ବି ଦେଲେ ଆପଣଙ୍କୁ 35,000-40,000 ସାଲାରୀ ଦେବାକୁ ପଡ଼ିବ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଗ୍ରୁପ୍ ସି, ଯାହା ବି ହେଉ ଗ୍ରୁପ୍ ସି ବି ହେଉ, ଆପଣ ଯଦି ଫାଷ୍ଟ ପେମେଣ୍ଟ କରୁଛନ୍ତି କାହାକୁ, ଦେନ୍ 6,500 କାହିଁକି, ସେ ପୁଣି 3-4 ମାସରେ କାହିଁକି। ତେଣୁ ଏ ଜିନିଷଟା ଚିନ୍ତା କରିବାର ଆବଶ୍ୟକତା ଅଛି। କଣ୍ଟ୍ରାକ୍ଚୁଆଲ ଆପଣଙ୍କର ସଂଘର ଯାହା ବି ଆସିଛି ବର୍ତ୍ତମାନ ଦାବି ଆସିଛି ଆସୋସିଏସନ୍ର, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିନେବେ ପୁରା ଦାବି କ'ଣ ରହିଛି। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଅଛି, ଆମର ଫାଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ପାଇପାରିବେ, ପୁରା ଅପଡେଟେଡ୍ ରହିପାରିବେ ଏଜୁକେସନ୍ ରିଲେଟେଡ୍। ଓକେ, ତେଣୁ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ, ଜାଣିନେବା ପୁରା ଡିଟେଲ। ତ ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍ ଏବଂ ଆଫିଲେଟେଡ୍ ଟୁ ଓଡ଼ିଶା କର୍ମଚାରୀ ସଙ୍ଗମ ସମିତି ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଛି, ଆପଣ ଏଇଟା ରେଜିଷ୍ଟର୍ଡ଼ ଗୋଟେ, ଦେନ୍ ଆପଣଙ୍କର ରହିଛି ମୋବାଇଲ ନମ୍ବର ଆଇଡ଼ି ଦେଖନ୍ତୁ, ମେଲ୍ ଆଇଡ଼ି ଦିଆହେଇଛି, ଏବଂ ପ୍ରେସ୍ ଇସ୍ତାହାର ଏଇଟା ରହିଛି। ପ୍ରେସ୍ ଇସ୍ତାହାରରେ କ'ଣ କୁହାହେଇଛି ଆପଣ ଦେଖନ୍ତୁ, 27/7/2019 ପ୍ରେସ୍ ଇସ୍ତାହାର, ସର୍ବନିମ୍ନ ଯେଉଁ ମଜୁରୀ ଦାବି ଜୋର ଧରିଲା। ତ ଭୁବନେଶ୍ୱରରେ ଆପଣ 27/7 ଏଇଟା ହେଇଛି, ଏବଂ ଦେଖନ୍ତୁ ନିକଟରେ BJD ସାଂସଦ ମା ପ୍ରମିଳା ବିଶୋଇ ଲୋକସଭାରେ ଦାବି କରିଥିଲେ ଯେ ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ସର୍ବନିମ୍ନ ବେତନ 15,000 ଟଙ୍କା କରାଯାଉ, ଏବଂ ଗତକାଲି ଭାରତ ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂହ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ଆଜିର ଆଧୁନିକ ଯୁଗରେ 18,000 ଟଙ୍କାରୁ 24,000 ଟଙ୍କା ରଖିବା ପାଇଁ ଲୋକସଭାରେ ଏକ ବିବୃତ୍ତି ଦେଇଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଏକ ନିର୍ଦ୍ଦେଶନାମାରେ ସମାନ କାମକୁ ସମାନ ଦରମା ପାଇଁ ନିର୍ଦ୍ଦେଶ ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସମାନ କାମକୁ ସମାନ ଦରମା ଯେଉଁ ପ୍ରସଙ୍ଗ ରହିଛି, ତା ଦେହରେ କ'ଣ ସେମାନେ କ'ଣ ଦେବେ, ତାହା ସ୍ଥିର କରିଥିବା ସର୍ବନିମ୍ନ ମଜୁରୀ ନିମ୍ନ ମଧ୍ୟ ଠିକା କର୍ମଚାରୀଙ୍କୁ ଆମ ରାଜ୍ୟରେ ସରକାର ପ୍ରଦାନ କରୁନାହାନ୍ତି। ନିକଟ ଅତୀତରେ ରାଜ୍ୟର ରାଜନୈତିକ ସବୁ ଦଳର ବିଧାୟକମାନେ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ଗୁହାରି କରି ନିଜର ଦରମା 200 ଗୁଣ ବୃଦ୍ଧି ସହ ଅନ୍ୟାନ୍ୟ ଭତ୍ତା ବୃଦ୍ଧି କଲେ, ଠିକ୍ ଅଛି। ତ ତାଙ୍କର ବିଧାୟକମାନଙ୍କର ଦରମା 200 ଗୁଣ ବୃଦ୍ଧି ହେଲା ଏବଂ ତାଙ୍କ ଭତ୍ତା ବି ବୃଦ୍ଧି ହେଲା। ରାଜ୍ୟର ସମସ୍ତ ସ୍ଥାୟୀ କର୍ମଚାରୀମାନଙ୍କର ସପ୍ତମ ବେତନ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ହେଉଥିବା ସତ୍ତ୍ୱେ ଠିକା କର୍ମଚାରୀମାନଙ୍କ କ୍ଷେତ୍ରରେ ସପ୍ତମ ବେତନ ତ ମହଙ୍ଗା ଭତ୍ତା ଦୂରରେ ଥାଉ, ସରକାର ନିର୍ଦ୍ଧାରଣ କରିଥିବା ମୂଳ ଦରମା ପ୍ରଦାନ କରୁନାହାନ୍ତି, ଅର୍ଥାତ୍ 6,512 ଟଙ୍କା ପ୍ରଦାନ କରୁଛନ୍ତି। ତ ରାଜନେତା ତଥା ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ମାନେ ବଜାରରେ ଯଦି ଆଳୁ କିଲୋ 30 ଟଙ୍କା ହୋଇଥାଏ, ତାହେଲେ ଠିକା କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ହୋଇଥାଏ। ତେବେ ଏହି କଥାକୁ ରାଜ୍ୟରେ ପରିଚାଳନା କରୁଥିବା ପ୍ରଶାସନିକ ଅଧିକାରୀମାନେ ଜାଣି ରଖିବା ଉଚିତ। ସରକାରଙ୍କର ମାଗଣା ଯେଉଁ ରହିଛି ମାନେ ଯୋଜନା ଅନ୍ୟ ସହ ଅନ୍ୟାନ୍ୟ ସବୁପ୍ରକାର ସରକାରୀ କାର୍ଯ୍ୟକୁ ସଫଳ ରୂପାୟନ କରୁଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତର ସର୍ବଶ୍ରେଷ୍ଠ ପ୍ରଶାସକ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ରାଜ୍ୟର ହଜାର ହଜାର ଠିକା କର୍ମଚାରୀମାନଙ୍କ ଜୀବିକା ଓ ଜୀବନକୁ ନର୍କ ଉଠାଇ ଦେଇ କିଛି ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ କାର୍ଯ୍ୟରେ ଯୋଗ ଦେଉଛନ୍ତି, ସେମାନଙ୍କର ରାଜ୍ୟରେ କ୍ରୀତଦାସ ଭଳି ଗତି ଖଟାଉଛନ୍ତି। ଏହି ଅସହାୟ କର୍ମଚାରୀମାନେ ଆଜିର ଯୁଗରେ ମହଙ୍ଗା ଯୁଗରେ ଦୁର୍ଦ୍ଦଶା ଜୀବନ ବିତାଉଛନ୍ତି।
ରାଜ୍ୟର ସରକାରୀ ସରକାର ଠିକ ଭାବରେ ନିର୍ବାଚନ ପୂର୍ବରୁ ରାଜନୈତିକ ଗୋଟି ଚାଳନା କରି ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ। ଏହି କମିଟି କେବଳ କର୍ମଚାରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିଲା, ଯାହାର କୌଣସି ଫଳାଫଳ ଏଯାଏଁ ମିଳିପାରିଲା ନାହିଁ। ତେବେ ଏହି ଅଭିଯୋଗ ଅନୁଯାୟୀ ନିକଟ ଅତୀତରେ ବହୁ ଆନ୍ଦୋଳନ ଏବଂ ଆଲୋଚନା ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାନ୍ତି ନେତୃତ୍ୱରେ ସଂଗଠିତ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ସଚିବ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ମାସ ମଧ୍ୟରେ ଦାୟୀ ପୂରଣ ନେଇ ଲିଖିତ ପ୍ରସ୍ତୁତି ଦେଇଥିଲେ। ମୁଖ୍ୟ ଶାସନ ସଚିବ ଜଣେ ଓଡ଼ିଆ ହୋଇଥିଲେ ମଧ୍ୟ ମାନେ ଓଡ଼ିଶାର ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ଆକାଂକ୍ଷା ରଖିଥିବା ଯୁବ ଯୁବତୀମାନଙ୍କର କେଉଁଭଳି ଭାବରେ ଓଡ଼ିଶାରେ ରହି ବିକାଶ କରିବାର ମୁଖ୍ୟ ବିନ୍ଧାଣୀ ହୋଇଥିଲେ, ତାହାର ଭବିଷ୍ୟତକୁ ନେଇ ଅନ୍ଧାର ଠେଲି ଦେଇଛନ୍ତି। ଧୀରେ ଧୀରେ ଠିକା କର୍ମଚାରୀମାନେ ମଧ୍ୟରେ ଅସନ୍ତୋଷର ନିଆଁ ପୋଡ଼ିବାରେ ଲାଗିଛି। ସରକାର ଏଥିପ୍ରତି ଧ୍ୟାନ ଦେଇ ପ୍ରଥମେ ସପ୍ତମ ବେତନ କମିଶନ ଲାଗୁ କରିବେ ବୋଲି ସାଂସଦ ମାନେ ସଂଘର ସଭାପତି ବିଜୟ କୁମାର ମଲ୍ଲ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ଦେଖନ୍ତୁ, ଏ ରହିଛି ଆପଣଙ୍କ ପୁରା ଇନଫର୍ମେସନ୍ ଯାହାକି ଆପଣଙ୍କର ରିଲିଜ୍ ହେଇଛି ଏବଂ ଆପଣ ତାଙ୍କ ନମ୍ବର ବି ଦିଆହେଇଛି, ଏଠି ଆପଣ କଲ୍ କରିପାରିବେ ଏବଂ ଆସିଷ୍ଟାନ୍ସ ନେଇପାରିବେ ଯାହା ବି ଅଛି। ତ ଆମର କାମ ଥିଲା ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା, ଯାହାକି ଦାବି ଉପସ୍ଥାପନ କରାଯାଉଛି ବର୍ତ୍ତମାନ ଠିକା କର୍ମଚାରୀଙ୍କ ଦ୍ୱାରା ସମାନ କାମ ସମାନ ଦରମା, ଅର୍ଥାତ୍ ଯେଉଁମାନେ ରେଗୁଲାର ପାଉଛନ୍ତି ସେମାନେ ସେହି ଅନୁସାରେ ପେମେଣ୍ଟ ପାଇବା ପାଇଁ, ଏବଂ ଯେଉଁ କେନ୍ଦ୍ର ସରକାର ଡିସାଇଡ଼ କରିଛନ୍ତି ଗ୍ରୁପ୍ ଡିର କର୍ମଚାରୀମାନଙ୍କୁ ଅର୍ଥାତ୍ ପିଅନ୍ ଲେବୁଲ ଗ୍ରୁପ୍ ଡିର କର୍ମଚାରୀମାନଙ୍କୁ, ଝାଡ଼ୁଦାର ଏସବୁ କର୍ମଚାରୀମାନଙ୍କୁ 18,000 ନିମ୍ନ ବେତନ ପ୍ରଦାନ କରିବା ପାଇଁ, ଟିଚରମାନଙ୍କୁ ନିମ୍ନ ବେତନ ପ୍ରଦାନ କରାଯାଏ ତାହେଲେ 22,000-23,000 ଟଙ୍କା ପେମେଣ୍ଟ କରାଯିବ, ଯେଉଁମାନେ ଜୁନିୟର ଟିଚର ଜଏନ୍ କରୁଛନ୍ତି ଯାହା ବି କରୁଛନ୍ତି ଯଦି ନିମ୍ନ ବେତନ ହାରରେ ପେମେଣ୍ଟ କରାଯାଏ। ତେବେ 6,500 ଟଙ୍କା କାହିଁକି, 4 ଭାଗରୁ ଭାଗେ କାହିଁକି, ତା ପୁଣି 2-3 ମାସରେ ଥରେ କାହିଁକି, ଏସବୁ ଦାବି ନିହାତି ଭାବରେ ଉଠିଛି। ଏସବୁ ଯଦି ଠିକ୍ ଭାବେ ଲଜିକାଲ ଏଞ୍ଜାଏ ଯାଇପାରିଲା ହୁଏତ ଆପଣମାନେ ସୁଫଳ ପାଇପାରିବେ, ନଚେତ ଏଇ ଚିଠି ରହିଯିବ। ବହୁତ ଚିଠି ଆମେ ଦେଖିଛେ, ବହୁତ ଦାବି ଆମେ ଦେଖିଛେ, ବହୁତ ଆନ୍ଦୋଳନ ଦେଖିଛେ, କିନ୍ତୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଏ ନାହିଁ, ଯାହାଫଳରେ ପ୍ରୋବ୍ଲେମରେ ଆପଣ ଫସିଯାଆନ୍ତି। ଆପଣ ଅଳ୍ପ କେତେଟା ଯେଉଁ ପ୍ରଲୋଭନା ଦେଖାନ୍ତି ସରକାର ସେଥିରେ ପ୍ରଲୋଭିତ ହେଇଯାଆନ୍ତି। ତେବେ ଯାହା ବି ହଉ, ମୁଁ ଆପଣଙ୍କ ପାଖରେ ଏଇ ଯାହା ବି ଅପଡ଼େଟ୍ ଥିଲା ଉପସ୍ଥାପନ କଲି ଆପଣଙ୍କ କ୍ରମତ। ତେବେ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେପନ୍ ପାଇ ଦିଅନ୍ତୁ।